ମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ ଏକ୍ସପ୍ରେସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ସକାଳୁ ସକାଳୁ ମୁଁ ଚାହା ପିଇ ସାରିଛି। ଏଠି ଅପୁ ଚାହା ପିଉଛି ଆଉ ବାପୁ ବସିକି ଖଟ ଉପରେ ଖାଉଛି ଛତୁଆ। ତ ଆଜି ହେଉଛି ବାତ୍ୟା ହେବାର ଅଛି। ତ ସକାଳୁ ସକାଳୁ ପାଗଟା ଦେଖନ୍ତୁ କେମିତି। ତ ଏଇ ପାଗକୁ ଦେଖିକି ଟିକେ ସଲ୍ଟି କାଜୁ ଆମେ ଖାଇଦେଲେ। କାଲି ରାତିରେ ଅଣା ହେଇଥିଲା, ଏଇଟା ଅଳ୍ପ ଥିଲା। ଆମେ ମା ଯାହା ବି ଥିଲା ଆମେ ମା ପୁଅ ଖାଇଦେଇଛୁ। ତାପରେ ମୁଁ ଚାଲିଲି ରୋଷେଇ କରିବାକୁ। ଯାହା ବି ହଉ, ରୋଷେଇ ଚିନ୍ତା ତ ସବୁବେଳେ। ସକାଳେ କ'ଣ ହେବ, ଦ୍ୱିପହରେ କ'ଣ ହେବ, ପୁଣି ରାତିରେ କ'ଣ ହେବ, ସନ୍ଧ୍ୟାରେ କ'ଣ ହେବ। ତ ଏଇଠି ପରିବାପତ୍ର କାଟି ନେଇଛି ଆଉ ତାପରେ ତରକାରୀ ବି କରିନେଇଛି। ଏଠି ଆଳୁ ବାଇଗଣକୁ ବେସର ବଡ଼ି ଦେଇ ତରକାରୀ କରିଛି। ଏଠି ସବୁ ପରିବାକୁ ପିଆଜ, ଜିରା ଆଉ ଶୁଖିଲା ଲଙ୍କା ବାଟିକି ବାଟଣ ଦେଇ ଗୋଟେ ଭଜା ଭାଜିଛି। ଆଉ ଏଠି ଭେଣ୍ଡି ଆଉ ବୋଇତାଳୁକୁ ତେନ୍ତୁଳି ଦେଇକି ଖଟା କରିଛି। ଆଉ ବଡ଼ି ବାଦାମକୁ ଭାଜିକି ରଖିଛି, ତାକୁ ଖାଇଲା ବେଳେ ଚଟୁଣି କରାଯିବ। ଆଗୁଆ କରିଦେଲେ ଟିକେ ପିଆଜ ସ୍ମେଲ୍ ହେଇଥାଏ। ଏହାପରେ ଭାତ ବସେଇ ଦେଇକି ଆମେ ମା ପୁଅ ଖାଇଥିଲୁ, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆଉ ଇଭିନିଂ ଟାଇମ୍ରେ ଏଠି ବାପୁ ତାର ବସିକି ପାଠ ପଢ଼ୁଛୁ, ବେଳେବେଳେ ଚିତ୍ର କରୁଛୁ। ଆଉ ତ ଚାଲନ୍ତୁ, ଆଜି ଗୋଟେ ରେସିପି ମୁଁ ଦେଖେଇବି। ସନ୍ଧ୍ୟାବେଳେ ଏଇଠି ମଟରକୁ ବତୁରି ଦେଇଥିଲି ଟିକେ। ଏଇ ଯେଉଁ ପୁରୀରେ ଫେମସ୍ ମଟର ପାଣି ସୁପ୍, ସେଇଟା ଆଜି କରିବି। ତ ସେଥିପାଇଁ ମଟର ଆଉ ଆଳୁକୁ ଏଇଠି କାଟିକି ତାକୁ ଲୁଣ ହଳଦୀ ପାଣିରେ ଟିକେ ସିଝେଇ ଦେବା, ଚାରିଟା ସିଟି ଆସିବା ପାଇଁ। ଏଠି ଆଳୁଟା ଟିକେ ବଡ଼ ବଡ଼ କରାହେଇଛି। ଆଉ ହେଇ ମଟର ସିଝି ସାରିଲା ପରେ ସେ ଆଳୁଟା ସେଥିରେ ଘାଣ୍ଟି ଦେଲେ ହେଇଯିବ। ଆଉ ଏଇଠି ମଟର ସୁପ୍ ପାଇଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ କାଟିକି ରଖିଛି। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ ମଧ୍ୟ ଅଛି। ଏଠି ଦେଖନ୍ତୁ, ସିଝିଗଲାଣି ମଟର। ଏଇ ଯେଉଁ ଆଳୁ ଗୁଡ଼ା ଥିଲା, ତାକୁ ଚଟୁରେ ଟିକେ ଦାବି ଦେଲେ ସେଠି ପାଣି ଟିକେ ବହଳିଆ ହେଇଯିବ। ତାପରେ ଏଥିରେ ଟିକେ ପାଣି ମିଶାଇବା। ଆଉ ତାକୁ ଦେଖନ୍ତୁ କେମିତି ମଟର ସୁପ୍ ହେଉଛି। ଟିକେ ଗୋଟେ ଗିନାରେ ଟିକେ ଲୁଣ ଆଉ କଞ୍ଚା ଲଙ୍କା, ରାଗ ଅନୁଯାୟୀ ଆପଣ ଯେମିତି ଖାଇବେ ସେଇ ଅନୁସାରେ ଆପଣ ଲଙ୍କାଟାକୁ ସେ ଲୁଣରେ ଚକଟି ଦେବେ। ତାପରେ ସେଥିରେ ମଟର, ସିଝା ମଟର ଆଉ ଆଳୁକୁ ଦେଇଦେବେ। ତାପରେ ଏଠି ଜିରା ଗୁଣ୍ଡ ଟିକେ ଦେଇଦେବା। ତାପରେ କଟା ପିଆଜ, କଟା କାକୁଡ଼ି ତାକୁ ମଧ୍ୟ ଦେଇଦେବା। ଟିକେ ଲଙ୍କା ଗୁଣ୍ଡ ଦେବା ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା ସେଥିରେ। ତା ଉପରେ ଟିକେ ବିଟ୍ ଲୁଣ ଦେଇଦେବା, ତାକୁ ଟିକେ ଗୋଳେଇ ଦେବା। ହେଇଗଲା ଆମର ପୁରୀ ଫେମସ୍ ମଟର ସୁପ୍। ଆଉ ତାକୁ ସନ୍ଧ୍ୟାବେଳେ ଏଇଟା ହଜବେଣ୍ଡକୁ ଦେଇଦେଲି ଆଉ ସେ ଖାଉଛନ୍ତି। ତାପରେ ଆମେ ମା ପୁଅ ବସିକି ସନ୍ଧ୍ୟାବେଳେ ମଟର ସୁପ୍ ଖାଇଦେଲୁ। ତାପରେ ଡିନର୍ ତାପରେ ଆରମ୍ଭ ହେବ। ଆଉ ଏଠି ଅପୁ ମୁଁ ଖାଉଛେ, ବାପୁ ଆସିକି ଖାଇବ। ଏଠି ବାପୁ ବସିଲା ଖାଇବା ପାଇଁ। ତ ଚାଲନ୍ତୁ ଆମେ ଖାଇନିଏ, ତାପରେ ଡିନର୍ ପୁଣି ପ୍ରସ୍ତୁତ ହେବ। ତାପରେ ଏଠି ମଟର ଯେଉଁ ଅଧା ମଟର ନା ମଟର ଯେଉଁ ଆମେ ସିଝେଇଥିଲି, ତାକୁ ଅଧା ଆମେ ମଟର ସୁପ୍ କରି ଖାଇଥିଲେ ଆଉ ଅଧା ଯେଉଁ ଥିଲା ତାକୁ ତରକାରୀ କରିଛି। ଏଠି ଦେଖନ୍ତୁ, ଜମା ବି ବଟା ମସଲା କି କିଛି ବି ଦେଇନି। ଖାଲି ଟମାଟୋ, ପିଆଜ ଆଉ ଗୁଣ୍ଡ ମସଲାରେ ଏ ତରକାରୀ ହେଇଛି। କାହିଁ ସକାଳେ ବି ଟିକେ ମସଲା ମସଲି ଖିଆ ହେଇଥିଲା, ତେଣୁକରି ତାକୁ ଏମିତି ସାଦା ସିଧା ବଘାରି ଦେଲି। ଆଉ ହେଇଗଲା ଆମର ରାତିକା ପାଇଁ ମଟର ତରକାରୀ। ଆଉ ତାପରେ ମୁଁ ଏଠି ପରଟା ବନେଇ ନେଇଛି। ପରଟା ମାନେ ରୁଟିରେ ଟିକେ ତେଲ ମାରି ଦେଇଛି। ଯେହେତୁ ପାଗ ଟିକେ ଥଣ୍ଡା ଥଣ୍ଡା ଅଛି, ତ ମଟର ତରକାରୀ ସହିତ ଟିକେ ପରଟାଟା ଭଲ ଲାଗିବ ଖାଇବାକୁ। ଆଉ ତ ଚାଲନ୍ତୁ, ଏଠି ଡିନର୍ ବାଢ଼ି ନେଉଛି। ଏଠି ଆମେ ମା ପୁଅ ତିନି ଜଣ ଏବେ ଖାଇଦେବୁ, ହଜବେଣ୍ଡ ପରେ ଖାଇବେ। ତ ଆମେ ଏଠି ତିନି ଜଣଙ୍କ ପାଇଁ ବାଢ଼ି ନେଇଛି ପରଟା ଆଉ ମଟର ତରକାରୀ। ଏଇଠି ଆମେ ମା ପୁଅ ତିନି ଜଣ ଡିନର୍ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।